ନଗରରେ ସକ୍ରିୟ ଗୋରୁ ବେପାରୀ। 16 ନମ୍ବର ଜାତୀୟ ରାଜପଥ ଗୋରୁ ଚାଲାଣ ପାଇଁ ପାଲଟିଛି ମୁଖ୍ୟ ବାଟ। ପୋଲିସ ସାଜିଛି ଦେଖଣାହାରୀ। ଗୋଟିଏ ପଟେ ରାଜ୍ୟରେ ଗୋରୁ ଚାଲାଣରେ ରୋକ ଲାଗିବାରେ ନା ଧରୁନି, ଯାହାର ଉଦାହରଣ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଧାମନଗର ଥାନାଠାରୁ କିଛି ଦୂରରେ ଥିବା ହବିବି ନଗର ଅଞ୍ଚଳରେ ଗୋରୁ ଚାଲାଣ ବେଳେ କିଛି ଯୁବକ ଏହାକୁ ବିରୋଧ କରିବା ସହ ଧାମନଗର ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ବିରୋଧ କରୁଥିବା ଯୁବକଙ୍କ କହିବା କଥା, ଗତ କିଛି ଦିନ ହେବ ଧାମନଗରରେ ଗୋରୁ ଚାଲାଣ ବେଆଇନ ଭାବେ ଚାଲିଛି। ଏମାନେ ଏବାଟେ ଯାଉଛନ୍ତି, ସେବାଟେ ଲୁଚିକି ପଳାଉଛନ୍ତି। ଆଜି ଗୋଟେ ଗାଡ଼ିଟା କାଲି ଲୋଡ଼ ହୋଇଯାଇଥିଲା, ସେ ଗାଡ଼ିକୁ ଆମେ ଛକିଥିଲୁ। ଆଜି ଖାଲି କରିକି ଆଇଲା, ତାକୁ ଆମ ଛୁଆ ଗୋଟେ ଫଟୋ ଓହ୍ଲେଇଲା। ଓହ୍ଲେଇଲା ପରେ ସେ ତାକୁ ତା ବାପା ମାଆକୁ ଡାକି ଆମ ଛୁଆଟାକୁ ପିଟିଲା, କନମୂଳିଆ ଦେଇଥିଲା, ତା ରଡ଼ ଫଡ଼ ଆଣିକି ପାସିଂ ପିଲା ବି କିଛି ଥିଲେ, ତାପରେ ଆସିକି ଭିଡ଼ି ଦେଲେ। ତାପରେ ଆମେ ଆସିକି ଥାନାକୁ ଆସି ପହଞ୍ଚିଲୁ। ବାହାରୁ ବାହାରୁ ଯେଉଁ ବେପାର ସବୁ ଆସିକି ଏଠୁ ଲୋଡ଼୍ କରି ଯାଉଛନ୍ତି, ଆମ ଭାଇଚାରାଟା ଖରାପ କରୁଛନ୍ତି। କିଛି ଦିନ ପୂର୍ବରୁ ହୋଇଥିଲା, ଆପଣ ଜାଣିଥିବେ, ସେଣ୍ଡ ଗାଡ଼ି ପଲଟି ହେଇଥିଲା ଆମ ଜୟନଗର ଛକରେ, ତା ଦେହ ଦୁନିଆ କେସ୍ ପେଶି। ଯଦି କିଛି ଅସୁବିଧା ଦୁର୍ଘଟଣା ଘଟିଥାନ୍ତା, ଆମ ଧାମନଗର ମୁସଲିମ ହିନ୍ଦୁ ଭିତରେ ଘଟିଥାନ୍ତା, ଆମ ଭିତରେ ଭାଇଚାରାଟା ଖରାପ କରୁଛନ୍ତି ବାହାରୁ ଆସିକି ବେପାରୀମାନେ। ଆମର ଏଠୁ କୌଣସି ଗୋ ଚାଲାଣ କରାଯାଉନି, କରନ୍ତୁ ନାହିଁ, ଏ ନ ମାନିକି ନୁଚି ନାଚି କରୁଛନ୍ତି। ତେଣୁକରି ମୁଁ ଯଦି ଗୋଟେ ଗାଡ଼ି କାଲି ଯାଇଥିଲା, ସେଇଟା ଫଟୋ ଉଠାଇବା ପାଇଁ ଚାହିଁନି। ତେଣୁକରି ସେ ପିଲା ଆଣିକି ତା ବାପା ପୁଅ ସେ କବାଡ଼ିଆ ଧନ୍ଦା କରୁଛନ୍ତି, ତା ଉପରେ ବି ଆସି ମୋତେ ମାରଧରା କଲେ। ଗୋଟେ କଣ୍ଟେନର ଧରା ପଡ଼ିଛି, 8-10ଟା ଗୋରୁ ବି ଧରା ପଡ଼ିଛନ୍ତି। ମାନେ ସହରାଞ୍ଚଳରେ ମେଡ଼ିକାଲ ପାଖରେ ଆମେ ବି 6ଟା ମାନେ ଗୋରୁ ବୋଝେଇ ଗୋଟେ ପିକଅପ୍ ଭ୍ୟାନ୍ ଜବତ କଲୁ, କିନ୍ତୁ ପାଖାପାଖି ଏଇଠୁ 200 ମିଟର ହେଉଛି ଆମର ପୋଲିସ ଷ୍ଟେସନ, କିନ୍ତୁ ପୋଲିସ ମାନେ କେମିତି ଖବର ପାଇପାରୁନାହାନ୍ତି, ଆମେ ଖବର ପାଉଛୁ, ସେ ଏହା ହେଉଛି ଗୋଟେ ଦୁଃଖଦ ବିଷୟ। ଆମେ ଆମ ପିଲା ଆମେମାନେ ଯେତିକି ଆକ୍ଟିଭ୍ ଅଛୁ, ମୁଁ ଭାବୁଛି ଏ ପୋଲିସ ପ୍ରଶାସନ ଯେମିତି ନିଶାଗ୍ରସ୍ତ ଅବସ୍ଥାରେ ଶୋଇପଡ଼ିଛି, କି ସବୁ ଦେଖିଲା ପରେ ବି ନ ଦେଖିଲା ପରି ଅଭିନୟ କରୁଛି ଆମେ ଯାହା ଭାବୁଛୁ। ଏପ୍ରିଲ 5 ତାରିଖରେ ଭଣ୍ଡାରୀ ପୋଖରୀ ଟୋଲ୍ଗେଟ୍ ନିକଟରେ ଗୋଟିଏ ଗୋରୁ ଗାଡ଼ିକୁ ବଜରଙ୍ଗ ଦଳ କର୍ମୀମାନେ କାବୁ କରିବା ସହ ଭଣ୍ଡାରୀ ପୋଖରୀ ଥାନାରେ ଜିମା ଦେଇଥିଲେ। ଏପ୍ରିଲ 13 ବିଳମ୍ବିତ ରାତିରେ ଧାମନଗର ଓ ଭଣ୍ଡାରୀ ପୋଖରୀରେ ଦୁଇ ଜାଗାରେ ଗୋରୁ ଗାଡ଼ି ଅଟକ ରଖି ଉଭୟ ଧାମନଗର ଓ ଭଣ୍ଡାରୀ ପୋଖରୀ ଥାନାରେ ଜିମା ଦେଇଥିଲେ ବଜରଙ୍ଗ ଦଳ କର୍ମୀମାନେ। ଏନେଇ ଦୁଇ ଥାନା ପକ୍ଷରୁ ମାମଲା ରୁଜୁ କରିଥିବା ବେଳେ ଗୋରୁମାନଙ୍କୁ ଗୋଶାଳାକୁ ପଠାଯାଇଥିଲା। ସ୍ଥାନୀୟ ପ୍ରଶାସନ ମଧ୍ୟ ନିଦାବିଷ୍ଟ ସାଜିଛନ୍ତି, ସେଠି ସରକାର ମଧ୍ୟ ସରକାରଙ୍କୁ ମଧ୍ୟ ଆମେ ଦୃଷ୍ଟିଗୋଚରକୁ ଆଣିଛୁ। ଏଆଇଡି ଗୁରୁଚାରଙ୍କୁ ଆମ ଏଠି ସାଧାରଣ ଜନସାଧାରଣ ବିରୋଧ କରୁଥିବା ସତ୍ତ୍ୱେ ମଧ୍ୟ ସେଠି ପୋଲିସ ଡିପାର୍ଟମେଣ୍ଟ ପ୍ରଶାସନ ଦୃଷ୍ଟିରୁ ଏଆଇଡି ବେଆଇନ ଗୁରୁଚାଳନ କରାଯାଉଛି। ଶାସକ ଦଳର ହାତବାରିଶ ହୋଇ, ପୋଲିସକୁ ହାତବାରିଶ କରି ପୁଣି ମଧ୍ୟ ରାତିରେ ଅଧରାତିରେ ଯେଉଁମାନେ ଗୁରୁଚାଳନ କରୁଛନ୍ତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିରେ ମଧ୍ୟ ପୋଲିସ ଭାଗିଦାର ହିସାବରେ ସହଯୋଗ ମଧ୍ୟ କରୁଛି। ବେଆଇନ ଗୋରୁ ଚାଲାଣକୁ ଧରିବା ପାଇଁ ଆଗାମୀ ଦିନରେ ପୋଲିସ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ସାଧାରଣ ଲୋକେ ତଥା ବଜରଙ୍ଗ ଦଳ କର୍ମୀ ଓ ଗୋରକ୍ଷକମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।